ସରକାର ଯେତେ କଠୋର ନିୟମ କଲେ ମଧ୍ୟ କର୍ମଚାରୀ ମାନିବାକୁ ନାରାଜ। କାରଣ ଯେଉଁ ସରକାର ଯେପରି, ତାଙ୍କ କର୍ମଚାରୀ ମଧ୍ୟ ସେହିପରି। ଏବଂ ଉଚ୍ଚ ପଦପଦବୀରେ ଅବସ୍ଥାପିତ ଥିବା କର୍ମଚାରୀ କିପରି, ଏହି ଭିଡ଼ିଓ ଏବଂ ଦେଖିବା ଓ ଶୁଣିବା ପରେ ଆପଣ ନିଶ୍ଚୟ ବୁଝିପାରିବେ। କ'ଣ ପାଇଁ ଏଠି ବସୁଛନ୍ତି? ଆରେ, ଚାଉଳ ନେବା ପାଇଁ ମୁଁ ତମ କଥା ଧରିନି। ଆଧାର କାର୍ଡ଼ ସବୁ, ପ୍ରିଣ୍ଟ ଫିଣ୍ଟ ସବୁ ଦେଲି। ମୋତେ ସିଲୁ ଗଲା, ନା ତୁମେ ଶନିବାର ଆସ। ହଁ, ଶନିବାର ମୁଁ ଶନିବାର। ଆପଣ ଏବେ କେତେବେଳେ ଆଇଲେଣି ଏଠିକି? ମୁଁ ଘଣ୍ଟା ହେଇଗଲାଣି, 10ଟା ବର୍ତ୍ତମାନ ଆଇଛି। 10ରୁ ବର୍ତ୍ତମାନ 11ଟା ଟାଇମ୍ ହେଲା। ହଁ। କେହି ସେ ପଞ୍ଚାୟତ ଷ୍ଟାଫ୍ ଦେଖା ନାହିଁ କି ଖୋଲି ନାହାନ୍ତି? କାହାକୁ ଦେଖା ନାହିଁ। ତମେ କ'ଣ ପାଇଁ ଆସିଛ ଏଠିକି? ଆଉ ତମେ ବି ଆସିକି ଅପେକ୍ଷା କରି ବସିଛ, ନୁହଁ? ଆଉ ମୁଁ ଆପଣଙ୍କୁ ଦେଖାଉଛି ସର୍ଣ୍ଣକୁଳ ଗ୍ରାମ ପଞ୍ଚାୟତର ଏକ ଦୃଶ୍ୟ, ଯାହାକି ଦିନ 11ଟା ବାଜିଲାଣି, ବର୍ତ୍ତମାନ ସୁଦ୍ଧା କୌଣସି କର୍ମଚାରୀଙ୍କ ଦେଖା ନାହିଁ। ଲୋକମାନେ ଆସି ଚାଉଳ ଫାଉଳ ନେବେ ବୋଲି ତାଙ୍କର ସେ ଅପେକ୍ଷା କରି ବସିଛନ୍ତି। ଏ ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ ସର୍ଣ୍ଣକୁଳ ଗ୍ରାମ ପଞ୍ଚାୟତର ଏକ ଦୃଶ୍ୟ ମୁଁ ଆପଣଙ୍କୁ ଯାହା ଦେଖାଉଥିଲି। ଘଟଣା ବର୍ତ୍ତମାନ ଜାଣିବା ସମୟ ପାଇଁ ଆଜି 11ଟା ଆମେ ପରେ ଆପଣଙ୍କୁ ହେଲାଣି, ନେଇଯାଉଛୁ ତଥାପି ଅଫିସ ନୟାଗଡ଼ ଷ୍ଟାଫ୍ ଜିଲ୍ଲା କାହାକୁ ଓଡ଼ଗାଁ ଦେଖା ପଞ୍ଚାୟତ ସମିତି ଅନ୍ତର୍ଗତ ଶରଣକୁଳ ଗ୍ରାମ ପଞ୍ଚାୟତକୁ ଆପଣଙ୍କୁ ଆସିଥିଲେ? ନେଇଯାଉଛୁ, ଯାହାକି ଆଇନର ଉର୍ଦ୍ଧ୍ୱରେ ଯଦି କିଛି କାର୍ଯ୍ୟ ଥାଏ, ତେବେ ଏହି ପଞ୍ଚାୟତରେ ଦେଖିବାକୁ ମିଳେ। ବର୍ତ୍ତମାନ ଦିନ 11ଟା 8 ଓ ଆଜି ପଞ୍ଚାୟତ ତରଫରୁ ଗ୍ରାମରେ କରୋନା ଟୀକା ବିତରଣ କରାଯାଉଛି। କିନ୍ତୁ ଟୀକା କେନ୍ଦ୍ରରେ ପ୍ରବଳ ଗହଳି, କିନ୍ତୁ କୌଣସି ପଞ୍ଚାୟତ ୱାର୍ଡ଼ର କର୍ମକର୍ତ୍ତାଙ୍କୁ ପଞ୍ଚାୟତର ପିଇଓ କିମ୍ବା ସରପଞ୍ଚ କାହାକୁ ଜଣାଇ ନାହାନ୍ତି। ତାହେଲେ ଆପଣ ନିଶ୍ଚୟ ଜାଣିପାରୁଥିବେ ପଞ୍ଚାୟତ କିପରି ଚାଲୁଛି ଏବଂ ବିଡ଼ିଓଙ୍କର ଉତ୍ତର କିପରି, ଶୁଣନ୍ତୁ। ହ୍ୟାଲୋ। ସେଠି ପୁରା ସୁପରଭାଇଜର ଅଛନ୍ତି? ନାଇଁ ମ୍ୟାଡ଼ାମ୍, କେହି ନାହାନ୍ତି, ବନ୍ଦ ହେଇଛି ଲୋକ। ଅଛନ୍ତି, ଅଛନ୍ତି। ସେ ବିପିଏମଙ୍କ ସାଙ୍ଗେ ମୁଁ କଥା ହେଲି। 200 ଲୋକ ଅଲରେଡି ଭ୍ୟାକ୍ସିନ ନେଇ ସାରିଲେଣି। ତାଙ୍କର ସେ ତାଙ୍କର ବି ଷ୍ଟାଫ ମାନଙ୍କର ରେସ୍ପନ୍ସିବିଲିଟି ଅଛି, ବୁଝିପାରିଲେ ତ? ଆପଣ ମ୍ୟାଡ଼ାମ୍ ଭିଡ଼ିଓ ଭିଡ଼ିଓ କଲ୍ କରନ୍ତୁ। ଦେଖିଲେ ତ ଦର୍ଶକ ବନ୍ଧୁ, ବିଡ଼ିଓଙ୍କୁ ଏ ସମସ୍ତ ବିଷୟରେ ଅବଗତ କଲା ପରେ ତାଙ୍କର ଉତ୍ତର ସମ୍ପୂର୍ଣ୍ଣ ପଞ୍ଚାୟତ କଥାକୁ ଏଡ଼ାଇ କୋଭିଡ ଟୀକା ସୁପରଭାଇଜରଙ୍କୁ ପ୍ରଶ୍ନ ପଚାରି ନିଜ ମନକୁ ସନ୍ତୁଷ୍ଟ କରି ବସି ପଡ଼ିଲେ। କିନ୍ତୁ କଥା ଥିଲା, ପଞ୍ଚାୟତ ଦିନ 11ଟା ପର୍ଯ୍ୟନ୍ତ ଖୋଲୁନାହିଁ ଓ ସର୍ବସାଧାରଣ ଜନତା ପଞ୍ଚାୟତ ବାହାରେ ବସି ବସି ଯାଉଛନ୍ତି। କିନ୍ତୁ ବିଡ଼ିଓ କଥାରୁ ଯାହା ଜଣାଗଲା, ବିଡ଼ିଓ ମହୋଦୟ ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପ୍ରତ୍ୟେକ ଦିନ ଶରଣକୁଳ ଗ୍ରାମ ପଞ୍ଚାୟତ ଦିନ 11ଟାରେ ଚାବି ପଡ଼ୁଛି ଓ ଦିନ 2ଟା ପରେ କର୍ମଚାରୀଙ୍କର ଦେଖା ମିଳୁନାହିଁ ଓ ପିଅନ 4ଟା ପର୍ଯ୍ୟନ୍ତ ଅଫିସରେ ବସୁଛି। ତାପରେ ପଞ୍ଚାୟତ ଚାବି ପଡ଼ୁଛି ଓ ପୁଣି ପଞ୍ଚାୟତ 6ଟା ପରଠାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲୁଛି। କିନ୍ତୁ ଏଇଟା ପଞ୍ଚାୟତର କୌଣସି କର୍ମଚାରୀଙ୍କ ଷ୍ଟାଫ୍ ବିନା, ଯଥା ସରପଞ୍ଚ, ପିଇଓ, ଜିଆର୍ଏସ୍ କି ୱାର୍ଡ଼ ସଭ୍ୟଙ୍କର ଅନୁପସ୍ଥିତିରେ କିଏ ରାତି 10ଟା ପର୍ଯ୍ୟନ୍ତ କ'ଣ ପାଇଁ ଖୋଲା ରହୁଛି ଓ କି କାମ ହେଉଛି, ଯାହାକି ପଞ୍ଚାୟତ ଜନତାଙ୍କର ମନରେ ନାନା ପ୍ରଶ୍ନ ଉଙ୍କି ମାରୁଛି ଓ ସମୟ ଆସିଲେ ନିଶ୍ଚୟ ଏହାର ପର୍ଦ୍ଦାଫାଶ ହେବ। ତେବେ ଆମର ଓ ଆପଣଙ୍କର ଦେଖିବାର ଅଛି 10ରୁ ବର୍ତ୍ତମାନ ଯେ ଏଭଳି କାର୍ଯ୍ୟକୁ ସରକାର କି ପଦକ୍ଷେପ ନେଉଛନ୍ତି। ତମେ କ'ଣ ପାଇଁ ଆସିଛ ଏଠିକି? ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ। ଆଉ ତମେ ବି ଆସିକି ଅପେକ୍ଷା କରି ବସିଛ, ନୁହଁ? ଆମେ ଆପଣଙ୍କୁ ଦେଖାଉଛି ସର୍ଣ୍ଣପୁର ଗ୍ରାମ ପଞ୍ଚାୟତର ଏକ ଦୃଶ୍ୟ, ଯାହାକି ଦିନ 11ଟା ବାଜିଲାଣି।